ଆଇଟିସି କମ୍ପାନୀ ବିଶ୍ୱର ସବୁଠୁ ଦାମୀ ଚକୋଲେଟ୍ ଲଞ୍ଚ କରିଛି, ଯାହାର ମୂଲ୍ୟ ଏତେ ଅଧିକା ରହିଛି ଯେ ଆପଣ କେବେ ଭାବି ବି ପାରିବେନି। ଏହି ଚକୋଲେଟ୍ର ନାଁ ଟ୍ରିନିଟି ଟ୍ରଫଲ୍ସ ଏକ୍ସଟ୍ରା ଅର୍ଡିନେୟର, ଯାହା ଆଇଟିସିର ବ୍ରାଣ୍ଡ ଫାବର ଜରିଆରେ ଲଞ୍ଚ ହୋଇଛି। ଏହି ଚକୋଲେଟ୍ର ମୂଲ୍ୟ ପ୍ରତି କିଲୋଗ୍ରାମକୁ ପ୍ରାୟ 4.3 ଲକ୍ଷ ଟଙ୍କା। ବିଶ୍ୱର ସବୁଠୁ ମହଙ୍ଗା ଚକୋଲେଟ୍ ହୋଇଥିବାରୁ ଏହାକୁ ଗିନେସ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଯାଇଛି। ଏହାକୁ ଫ୍ରାନ୍ସର ନାମୀଦାମୀ ସେଫ୍ ଫିଲିପ୍ କାଣ୍ଟେସିନି ଏବଂ ଫାଇଭଲର ମାଷ୍ଟର ଚକୋଲେଟିୟର ଏକାଠି ମିଶି ତିଆରି କରିଛନ୍ତି। ତେବେ ଏହି ଚକୋଲେଟ୍ ଭଲ ବ୍ୟବସାୟ କରିବ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି। ଏଥିପାଇଁ ଏହାକୁ ଦୀପାବଳି ପୂର୍ବରୁ ଲଞ୍ଚ କରାଯାଇଛି। ଏହି କମ୍ପାନୀ ନିଜର ପ୍ରିମିୟମ ଚକୋଲେଟ୍କୁ ନାମୀଦାମୀ ହୋଟେଲ ଏବଂ ବଡ଼ ବଡ଼ ସହରରେ ବିକ୍ରି କରୁଛି। ରିପୋର୍ଟ ଓଏନ୍ ଖବର।